ଚାରି ମାସ ହେଲା ଲାଗିଛି ଆପଣଙ୍କର, ତାହେଲେ ଇଏ ତ ବହୁତ ଆପଣଙ୍କର ଲସ୍ ମୁଁ ଦେଖିଲି। ଏଇଠି ଏ କୋବି ଦେଖନ୍ତୁ, ଇଏ କେତେ ଦିନ, ଚାରି ମାସ ହେଲା କୋବି କେଡ଼ିକିଟେ। ମଉସା ଏଥିରେ ବହୁତ ଖର୍ଚ୍ଚ କରିଛନ୍ତି ପଇସା, କିନ୍ତୁ ଦେଖିଲା ବେଳକୁ ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି। ନମସ୍କାର, ମୁଁ ଆଲୋକ, ଆମ ଏବି ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ଏବଂ ଆମରି ଏଇ ମାଧ୍ୟମରେ ଯିବା କି ଯାଇକି ଭିଡ଼ିଓ ଦେଖିବା ଅଛି, ଯେ କି ଆମର ବହୁତ ପୁରୁଣା ଚାଷୀ ଜଣେ, ଯେ କି ବାଇଗଣ ଏବଂ ଲଙ୍କା ଏବଂ ଫୁଲକୋବି ବନ୍ଧାକୋବି ଏସବୁ ଚାଷ କରିଛନ୍ତି। କିଭଳି କ'ଣ କିଭଳି ଭାବରେ ସେ ଚାଷ କରିଛନ୍ତି ଆଉ କେତିକି କେତେ ପଇସା କେତେ ଉନ୍ନତି କରୁଛନ୍ତି ସେଥିରେ ଆମେ ସେସବୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖିବା। ଆମର ବନ୍ଧାକୋବି ବିଷୟରେ ଅଧିକ ବିବରଣୀ ଜାଣିବା ପାଇଁ ଆମରି ମଉସାଙ୍କ ସାଥିରେ ଚାଲନ୍ତୁ କଥାବାର୍ତ୍ତା ହେବା। ନମସ୍କାର ମଉସା, ଆପଣଙ୍କର ଏଇଟା କେଉଁ ଜାଗା ଏବଂ ଆପଣଙ୍କ ନାଁଟି ଟିକେ ଦର୍ଶକମାନଙ୍କୁ ଆମରି ଜଣାନ୍ତୁ। କହିବେ ଏଇଟା ମୋ ନାଁ ହେଉଛି କାଠିଆ ନାୟକ। ଆଜ୍ଞା, ଏ ଜମିର ଚେକ ହେଉଛି ବାର ଭାଇଆ ଚେକ। ଆଜ୍ଞା, ଆଜ୍ଞା, ଏଇଟା ଇଏ ଆମରି ଏରିଆ ନାଁଟା କ'ଣ? ବିଶ୍ୱନାଥପୁର ସହର, ବିଶ୍ୱନାଥପୁର ଜିଲ୍ଲା କଟକ। ହଁ ଆଜ୍ଞା, ଏଇ ଯେଉଁ କୋବି ଆମର ଆପଣ କରିଛନ୍ତି, ଏସବୁ କୋବି କି ଆଉ କ'ଣ କରିଛନ୍ତି? ଲଙ୍କା ଲଙ୍କା ଲାଗିଛି, କୋବି ଲାଗିଛି, ବାଇଗଣ ଲାଗିଛି। ଆଜ୍ଞା, ହଁ ବାଦାମ ହେଇଛି। ହଁ ଆଜ୍ଞା, ଏଇ କୋବି କ'ଣ, ଏଇ କୋବି କେତେ ଗୁଣ୍ଠରେ ହେଇଛି, ଲଙ୍କା କେତେ ଗୁଣ୍ଠରେ ହେଇଛି? ପାଞ୍ଚ ଗୁଣ୍ଠୁ ଲଙ୍କା, ପାଞ୍ଚ ଗୁଣ୍ଠୁ କୋବି। ଆଜ୍ଞା, କୋବି ତଥାପି ଇଏ କେତେ ଦିନର କୋବି, କେତେ ଦିନର ହେଲାଣି? ଦୁଇ ମାସ, ଦୁଇ ମାସର। ତଥାପି ଏଇ ଯେଉଁ କୋବି ଆପଣ ଯେଉଁ ଲଗେଇ, ଆଉ ମାସଟେ ଯିବ, ଆଉ ମାସଟେ ଯିବ, ଇଏ ତଥାପି କ'ଣ କେମିତି ଯେଉଁ ଲଗେଇଲେ ଆପଣ, ଫାଷ୍ଟ କ'ଣ ତଳି ନା ମଞ୍ଜି ନା କହୁଛି? ମଞ୍ଜି ଆଣିକି ତଳି ପଇଲା। ଆଜ୍ଞା, ତାପରେ ତଳି ଏତେ ଏତେ ହେଲା। ଆଜ୍ଞା, ତଳି ବେଡ଼ କରିକି ତଳି ପକେଇକି, ଆଜ୍ଞା, ତାପରେ ତଳି ଉପାଡ଼ି ଆଣି ଲଗେଇକି ଦିଆଣିଆ ପାଣି ଦିଆହେଲା। ଆଜ୍ଞା, ଦୁଇଥର, ତାପରେ ଆଜ୍ଞା ଆଠ ଦିନେ ଥରେ, ଆଠ ଦିନ ଥରେ ଦୁଇଥର ଦିଆଣିଆ ପାଣି ଦିଆହେଲା। ଆଜ୍ଞା, ଦୁଇଟା କୋଡ଼ ହେଲା। ଆଜ୍ଞା, ତାପରେ ମେସିନ୍ରେ କୋଡ଼ ହେଲା। ଆଜ୍ଞା, ପାଞ୍ଚଟା କୋଡ଼ ହେଇଛି। ଆଜ୍ଞା, ହଁ ଏ ତଥାପି କୋବିରେ ଆମର ଏ ଯେଉଁ ସିଆର କରିଛନ୍ତି ଆପଣ, ଏସବୁ ପୁରା ପାଣି ସଫିସିଏଣ୍ଟ କେତେ ଦିନରେ ଥରେ ଦିଆହେବ? ଆଠ ଦିନରେ ଥରେ, ଆଠ ଦିନରେ ଥରେ ଦିଆହେବ। ତାପରେ ଏଇ ଯେଉଁ ସାର କ'ଣ କ'ଣ ଇଏ ଦିଆହେଉଛି, କେତେ ପ୍ରକାରର ସାର? ସାର ଗୋଡ଼ି ସାର, ପଟାସ ଆଉ ଗୋମର, ଏଇଆ ଦିଆହେଉଛି ଆଉ। ତଥାପି ଆଉ ଆଠ ଦଶ ଦିନ ଭିତରେ ରେଡ଼ି ହେଇଯିବ? ହଁ। ଏଠି କ'ଣ ଆପଣ ଏଇ ଯେଉଁ ବେପାରୀ ଆସିକି ନେଉଛନ୍ତି ନା ନାହିଁ? ଆପଣ ମାର୍କେଟରେ ଆସିକି ନେବେ, ଯଦି ନ ନେବେ ଆଜ୍ଞା ଆମେ ନିଜେ ନେବାକୁ, କାଟିକି ନେଇକି ପଡ଼ିବ, ନିଜେ ନେଇକି ନେବାକୁ ପଡ଼ିବ। ନିଜେ ଆପଣ କେଉଁଟା କ'ଣ କେମିତି କେଉଁଟା ଆପଣଙ୍କୁ ଲାଭଦାୟକ? ଆମର ଏଇ ବିଲରେ କାଟିଦେଲେ ଆମର ଲାଭଟା ହେବ, ଆମେ ବନ୍ଦ ହେଇକି ଫେରେ ଭଡ଼ା ଦେଇକି ଫେରେ ନେବୁ ନା। ଆଜ୍ଞା ଆଜ୍ଞା, ଇଏ ତଥାପି ପର୍ ପିସ୍ କେତେ କ'ଣ ଆପଣଙ୍କୁ ପଡ଼ିଯାଉଛି? ଏଇଟା ବର୍ତ୍ତମାନ ଇଏ ଯାଉଛି ପନ୍ଦର ଟଙ୍କାରେ, ପନ୍ଦର ଟଙ୍କାରେ। ଆପଣ ଏଇଟା କେତେ, ଦୁଇ ଗୁଣ୍ଠୁ କହିଲେ ନା କେତେ ଗୁଣ୍ଠୁ? ଏଇଟା ପାଞ୍ଚ ଗୁଣ୍ଠୁ, ପାଞ୍ଚ ଗୁଣ୍ଠୁ, ପାଞ୍ଚ ଗୁଣ୍ଠୁରେ କେତେ ଆପଣଙ୍କର ଖର୍ଚ୍ଚ ହେଇଯାଇଛି? ତଥାପି ଖର୍ଚ୍ଚ ଯାହା ହେଲେ ଆଠ ନଅ ହଜାର ଟଙ୍କା ଖର୍ଚ୍ଚ ହେଇଛି, ଆଠ ନଅ ହଜାର ଟଙ୍କା ସାର ଔଷଧ ମଣିଷ। ତାପରେ ଆପଣ ବି ତ ମଉସା ଯେଉଁ କଥା କହୁଛନ୍ତି ଆଠ ନଅ ହଜାର, ଆମର ଏଇ ଯେଉଁ ଓଡ଼ିଶା ମାଟିରେ ଯେତକ ସବୁ ଚାଷୀ ଅଛନ୍ତି, ଚାଷୀ ତ ଆମର ତ ଚାଷ କଲେ ଆରାମସେ ଚଳିପାରିବ, ଘର ଆରାମସେ ଚଳିପାରିବ, କିନ୍ତୁ ଲୋକ ଆମର ଚାହୁଁନାହାନ୍ତି ବାହାରକୁ, ବାହାରକୁ ଚାହୁଁଛନ୍ତି। ଖଟି ପାଇଲେ ହବ ନା? ଖଟି ଖଟି ପାଇଲେ ମୁଁ ବର୍ତ୍ତମାନ ଏଇଠି ଦାନ୍ତ ବସି ଯେନୁ ଆଇଛି। ଆଜ୍ଞା, ସେଇ ଜିନିଷ ତଥାପି ଲୋକ ଜାଣୁନାହାନ୍ତି, ଯେ କି ଆମ ଓଡ଼ିଶା ମାଟିରେ ଯେ କି ବାହାରକୁ ଯାଉଛନ୍ତି, ବାହାରେ ଆମେ ଅଧିକ ପଇସା, କିନ୍ତୁ ଚାଷଟା ଚାଷଟା ଚାଷ ସଦାବେଳେ ଚାଷ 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 ଆମେ କରିବା, ଆମେ ବି ବଞ୍ଚିବା, ପାଞ୍ଚ ଜଣ ବି ବଞ୍ଚିବେ ସେଥିରେ। ଯଦି ସାର୍ ସେଇ ଜିନିଷ ଆମେ ବୁଝିପାରନ୍ତେ, ଯେ କି ଆମେ ଆଉ ବାହାରକୁ ଯାଆନ୍ତେନି ମଜୁରୀ ଖଟିବାକୁ, ଚାଷ ଆମେ ନିଶ୍ଚୟ କରୁ। ଠିକ ଅଛି ମଉସା, ଏଠି ଆମେ ଦୁଇ ଏକର ତିନି ଏକର ଜାଗା ଆମେ ଫସଲ କରିଛୁ ନା। ଆଜ୍ଞା, ବାଇଗଣ ଲାଗିଛି ହେଇଛି ଦଶ କୋଡ଼ିଏ ଗୁଣ୍ଠୁ। ଆଜ୍ଞା, ହଁ ଏଠି କ'ଣ ପାଣି ସୁବିଧା କ'ଣ କେମିତି ଅଛି? ପାଣି ଆମର ବୋରିଙ୍ଗ ପାଣି, ବୋରିଙ୍ଗ ପାଣି, ବୋରିଙ୍ଗ ପାଣି ଯଦି ଖରାପ ହେଇଗଲା ଆମ ମେସିନ୍, ଆମେ ଯୋଡ଼େ ପାଇପ୍ ପାଣି ପମ୍ପ, ଯୋଡ଼େ ପମ୍ପ ରଖିଛୁ, କୋଡ଼ା ମେସିନ୍ ଜଣୁ ପାରୋଡ଼ର ସବୁ ପ୍ରକାର ଆମର। ଠିକ ଅଛି, ଏଇ ଯେଉଁ ଆମର ତ ନଦୀ ବି ପାଖରେ ଅଛି, ନଦୀ ବି ଶୁଖିଲା ପଡ଼ିଛି, ବେଳ ପାଇଲେ ଖୋଳା ହେଇକି ପାଣି ଆସିବ। ଠିକ ଅଛି, ଆଉ କ'ଣ ଲଙ୍କା କ'ଣ କହୁଥିଲେ ଲଗେଇଛନ୍ତି, ଚାଲନ୍ତୁ ଟିକେ ଦେଖିବା ଲଙ୍କା କେଉଁ ହିସାବରେ କ'ଣ କେତେ ଏଇଠି ପୁରା ଲଙ୍କା ଆସନ୍ତୁ। ଏଇ ଯେଉଁ ଗଛ ଲାଗିଛି ଆମର, ଏ ଲଙ୍କାର ନାଁଟି କ'ଣ?
ନାଁଟା ମୁଁ କହିପାରିବିନି, ସେ ପୁଅ ଗଲା କହିବ ମୁଁ କଥା ନାହିଁ କିଛି। ଏଇଟା ଖାଲି ବ୍ଲାକ୍ କଲର ପୁଣି ସବୁଜ କଲର ଲଙ୍କା ନାହିଁ? ନାହିଁ ବ୍ଲାକ୍ କଲର। ହଁ ଇଏ ତଥାପି କେତେ ଦିନର ଗଛ? ଇଏ ତିନି ମାସର ଗଛ। ତିନି ମାସର ଗଛ, ବଢିଆ ବଢିଛି ବି କିଛି କଥା ନାହିଁ, ମାଟି ବି ଭଲ ଅଛି। ତିନି ମାସର ଗଛ, ଲଙ୍କା ବି ଫଳିଲାଣି। ଆଉ ଇଏ କେତେ ଦିନର ତଥାପି ଆମର ଇଏ ବର୍ତ୍ତମାନ ଆରମ୍ଭ ହେଇଯିବ? ଆଉ ଆଠ ଦଶ ଦିନ ଗଲେ, ଆଉ ଆଠ ଦଶ ଦିନ ଗଲେ ଅନୁକୂଳ ହେଇନି କଷି ହଉଛି ସବୁ। ଆଜ୍ଞା ଆଜ୍ଞା ଆଜ୍ଞା, ତଥାପି ଏତେ ଫୁଲ କଷି ଚାଲିଛି ହଉଛି ପରା। ତଥାପି ଏ ଲଙ୍କା ଆପଣ କେତେ କ'ଣ ଗୁଣ୍ଠରେ ଲଗେଇଛନ୍ତି? ଏଇଟା ପାଞ୍ଚ ଗୁଣ୍ଠରେ ଲାଗିଛି। ପାଞ୍ଚ ଗୁଣ୍ଠରେ ଲାଗିଛି, ପାଞ୍ଚ ଗୁଣ୍ଠରେ ତଥାପି କେତେଟା ଗଛ ତୋଟା ଅନୁମାନ ଲାଗିଥିବ? ଗଛ ଚାରିଶହ ପାଞ୍ଚଶହ ଗଛ ଲାଗିଥିବ, ଯାହା ହେଲେ ଦୁଇ ହଜାର ଗଛ, ଦୁଇ ହଜାର ପଚିଶ ଗଛ ନେଇ, ଦୁଇ ହଜାର ପଚିଶ ଗଛ ଲାଗିଥିବ। ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଇଏ କେତେ ଦିନରେ ଥରେ ପାଣି ଦିଆହେଉଛି ଲଙ୍କା? ଆଠ ଦିନରେ ଥରେ। ଆଠ ଦିନରେ ଥରେ ସାର ତଥାପି ଆପଣ ଫାର୍ଷ୍ଟରୁ ଦେଇଥିଲେ? ନାଇଁ ଫାର୍ଷ୍ଟରୁ ଦିଆହେବ କୋଡ଼ିଏରେ। ଆଜ୍ଞା ଆଜ୍ଞା, ଏଇଟା ତଳି କ'ଣ ତଳି ଲଗେଇଥିଲେ ନା ଆକୁ ଆପଣ ତଳି ବାହାର କରିକି ମଞ୍ଜି ଆଣିକି? ଆଜ୍ଞା, ଆଠ ଗଡ଼ରୁ ମଞ୍ଜି ଆଣିଥିଲୁ, ଆଣିକି ବେଡ଼ କରିକି ତଳି ପକେଇଥିଲୁ, ତଳି ଏତିକି ଏତିକି ହେଲା। ଆଜ୍ଞା, ଏତିକି ଏତିକି ହେବାରେ ଆମେ ଓପାଡ଼ିକି ଆଣିକି ନଗା ହେଲା। ଆଜ୍ଞା, ନଗା ହେଲା, ପାଣି ଛଡ଼ା ହେଲା, ସିଆର ହେଲା, ସିଆର ହେବାରେ ପାଣି ଛଡ଼ା ହେଇଛି, ତା ଭିତରେ ନଗା ହେଲା। ଆଠ ଦିନଠେ ଆଉ ଗୋଟେ ପାଣି ଦିଆହେଲା, ତା ଭିତରେ ସାର ଖତ ଦେଇ ତାପରେ କୋଡ଼ ହେଇଗଲା। କୋଡ଼ ହେଇଯିବା ପରେ ଗଲା ପାଞ୍ଚଟା କୋଡ଼ ହେଲାଣି। ତାହେଲେ ଏଇ ଯୋଉ ଗଛ ଆପଣ ଲଗେଇଛନ୍ତି, ଆପଣ ତ ଚାଷ କରୁଛନ୍ତି, ବେପାରୀ ଆମର ଏଠି ସଫିସିଏଣ୍ଟ ଅଛନ୍ତି? ଅଛନ୍ତି କି ଆପଣ ଏଇ ଆଖପାଖ କୋଉଠି ଫଣ୍ଡି ଅଛି? ନାଇଁ ନାଇଁ, ବେପାରୀ ଆସିକି ନଉଛନ୍ତି। ତାପରେ ଏଇ ଲଙ୍କା କ'ଣ ଆପଣ କଞ୍ଚା ଲଙ୍କା ଆଜି ତୋଳା ହେଲା ହବ ନା ଶୁଖିଲା କରିକି ତୋଳା? ଆଜି ତୋଳା ହେଲା, ସଜ ବସିକି ଚାଲିଲା ଶୁଖିଲା। ଠିକ ଅଛି ମଉସା, ତ ଆମରି କହିଲେ ଲଙ୍କା ବିଷୟରେ ଆମରି ମଉସା କହିଲେ, ଏବେ ଆମେ ଯିବା ଆମର ତାଙ୍କର ଯେଉଁ ଫୁଲକୋବି, ଏଇଟା ତ ବନ୍ଧାକୋବି ଆମେ ଦେଖିଲେ, ଫୁଲକୋବି ପାଖକୁ ଯିବା। କେମିତି କ'ଣ କିଛି ଫୁଲକୋବି ତ ମଉସା ମୁଁ ଦେଖିବା, କିନ୍ତୁ ଫୁଲକୋବି ଟିକେ ଲସ୍ ଆପଣଙ୍କୁ ଖାଇଲା ଭଳିଆ ମୋତେ ଲାଗୁଛି, ଲସ୍ ତ ପୁରା ଲସ୍। ଚାଲନ୍ତୁ ଫୁଲକୋବିରେ ଟିକେ ଦେଖିବା, ମୁଁ ବି ଦେଖିଲି ଫୁଲକୋବି ଆପଣଙ୍କର। ଦେଖନ୍ତୁ ମଉସାଙ୍କର ଫୁଲକୋବି କେମିତି ଆମର ଲସ୍ ପ୍ରୋଜେକ୍ଟ ହୋଇକି ଅଛି। ଦେଖନ୍ତୁ କୋବି ଆମର କେମିତି, ମାନେ ଏତେ ଗଛ ବଡ଼ ହେଇଛି କିମ୍ବା ପୁରୁଣା ହେଲାଣି, କିନ୍ତୁ କୋବି କେତେ କେତିକି ବଡ଼ ବଡ଼ ହେଇଛି, ଏଇଟା ଆମର ଚାଷୀ ଭାଇଙ୍କର ପୁରା ଲସ୍। ଦେଖନ୍ତୁ କୋବି ସବୁ ପୋକରା ବି ହେଇଯାଇଛି, ଦେଖନ୍ତୁ ପୋକରା କୋବି ବି ହେଇଯାଇଛି, ଦେଖନ୍ତୁ ପୁରା ଲସ୍। ଖର୍ଚ୍ଚ ହେଇଛି ମଉସା, ଇଏ ଆମର ତଥାପି ଇଏ କେତେ ଦିନର କୋବି ହେଇଗଲାଣି ଅନୁମାନ? ଇଏ କୋବି ଚାରି ମାସ, ଚାରି ମାସ ହେଲା ଲାଗିଛି ଆପଣଙ୍କର। ତାହେଲେ ଇଏ ତ ବହୁତ ଆପଣଙ୍କର ଲସ୍ ମୁଁ ଦେଖିଲି ଯାହା। ଦେଖନ୍ତୁ ଏଇଠି ଏ କୋବି ଦେଖନ୍ତୁ, ଇଏ କେତେ ଦିନ, ଚାରି ମାସ ହେଲା କୋବି କେଡ଼ିକିଟେ। ମଉସା ଏଥିରେ ବହୁତ ଖର୍ଚ୍ଚ କରିଛନ୍ତି ପଇସା, କିନ୍ତୁ ଦେଖିଲା ବେଳକୁ ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ପାଇନାହାନ୍ତି। ଏଇଟା ମଉସାଙ୍କର ବହୁତ ଲସ୍, କ'ଣ କରିବା? ବହୁତ ମଉସା ବହୁତ ଦୁଃଖିତ ଅଛନ୍ତି, ସେଥିଲାଗି ଆଉ କ'ଣ କରିବା, ସେ ଚାଷରେ ତ କେଉଁଟା କହି ହେବନି କେତେବେଳେ କ'ଣ ହବ। ଦେଖନ୍ତୁ ଚାରି ମାସର କୋବି କେତିକି ବଡ଼ ହେଇଛି, ଏ କୋବି ମାର୍କେଟରେ କିଏ ନେବ? ନା ଏ ମାର୍କେଟରେ ହିଁ ଚାଲିବ ହିଁ ନାହିଁ, ନା ଏ ମଉସାଙ୍କର ବହୁତ ଲସ୍, କ'ଣ କରିବା। ମଉସା ଜମିଟା ଆମର ଚାଷ ହେଇଛି, ଏଟାରେ କ'ଣ ଆମର ଲାଗିବ? ଏଇଟା ବାଦାମ ବର୍ତ୍ତମାନ ଲଗା ହେଲା। ଆଜ୍ଞା, ହଁ କୋବି ଲାଗିଥିଲା। ଆଜ୍ଞା, କୋବି ହେଲାନି? ଆଜ୍ଞା, ନଅଶହ ହେଲା, ଜଣେ ଭାଙ୍ଗିକି ଚାଷ କରିଦେଇଛି, ଜଣେ ବାଦାମ ଲଗେଇ ଦେଉଛୁ ଆଉ। ଏଇ ଯୋଉ ଆମର ପାୱାର ଟେଲରଟା ଯୋଉ ଥୁଆ ହେଇଛି, ପାୱାର ଟେଲରଟା ଏଇଟା କ'ଣ ଆପଣଙ୍କର ଚାଷ ଇଏରେ ଆପଣଙ୍କୁ ସବସିଡି ହିସାବରେ ମିଳିଛି? ନାଇଁ ନାଇଁ, ଆପଣ ଡାଇରେକ୍ଟ କିଣିକି ଆଣିଛନ୍ତି ଆପଣ 50,000 ଦେଇ? ଏଇଟା କେତେ ଦିନ ହେଲା କିଣିଲେଣି? ଏଇଟା କିଣା ହେଲାଣି 4 ବର୍ଷ। ଆମର ତ ଇଏ ଚାଷୀ ହିସାବରେ ଆମେ ତ ମିଳୁଛି ବ୍ୟାଙ୍କ, ଆମେ ଆଗରୁ ଆଣିଥିଲୁ ହେରି ପରା, ଆଗରୁ ଆଣିଲେ ବି ଆପଣ ଗୋଟେ ଆପ୍ଲାଏ କରୁନାହାନ୍ତି ଆମରି ଯାଇକି ଦାୟିତ୍ୱ ନଉନୁ ଆଣିଲୁ କି? ଆପଣ ତ ସାରା ବର୍ଷ ଚାଷ କରୁଛନ୍ତି, ବାଇଗଣ ଆପଣ ଯୋଉ କହୁଛନ୍ତି ଲଗେଇଛନ୍ତି ବୋଲି, ବାଇଗଣ ଏଇ ଟୋଟାଲ ଇଏ କେତେ ଗୁଣ୍ଠ ହବ ବାଇଗଣ? ଜମି 12 ଗୁଣ୍ଠ ହବ, 12 ଗୁଣ୍ଠ ଜମି ହବ। ହଁ କେତେ କ'ଣ ଗଛ ଆମର ବାଇଗଣ ଗଛ ଟୋଟାଲ ଅନୁମାନ ଲାଗିଯାଇଛି? 1,000-1,500 ଭଳିଆ ଗଛ କି ଅଧିକ ହବ ଗଛ? ଆଜ୍ଞା, ଗଛ 3,000 ଗଛ ହବ, 3,000 ଭଳିଆ ଗଛ ହବ। ଇଏ ତଥାପି କେତେ ଦିନ ହେଲା ଲାଗିଲାଣି? ଇଏ ଲାଗିଲାଣି ମାସେ ହେଲା, ମାସେ ହେଲା ଲାଗିଲାଣି। ଦେଖନ୍ତୁ
ଗଛ କେତେ ପୁରା ଠିଆ ହେଇଛି, ପୁରା ଭଲ ଅଛି, କିନ୍ତୁ ଟିକେ ପୋକ ଖାଇଯାଇଛି। ସେ ମଉସା ତ କହୁଛନ୍ତି ଔଷଧ ଦିଆଯାଉଛି, ଗଛ ଆମର ଭଲ ଭାବରେ ହେଇଛି। ଆମର ତ ମଉସାଙ୍କଠୁ ଆମେ ବିଷୟରେ ଆମେ ବୁଝିଲେ ଠିକ୍ ଅଛି, କିଛି କଥା ନାହିଁ। ତ ଆମେ ମଉସାଙ୍କଠୁ ତ ଏଇସବୁ ଚାଷ ବିଷୟରେ ଆମେ ବୁଝିଲେ କେମିତି କ'ଣ ତାଙ୍କର ଲସ୍ ହେଲା ଗୋଟେ ଫୁଲକୋବିରେ। ମୁଁ ବହୁତ ଦୁଃଖିତ ବି, ମଉସା ବି ଆମର ଦୁଃଖିତ, ସେଥିଲାଗି ମଉସା ଭାଙ୍ଗି ପଡ଼ିଛନ୍ତି। ଭାଙ୍ଗି ପଡ଼ିବାରେ କିଛି କଥା ନାହିଁ, ଆଗକୁ ମାନେ ଦେଶ ବଞ୍ଚିଲେ ଚାଷ ବଞ୍ଚିଲେ ଚାଷୀ ବଞ୍ଚିବ, ବୁଝିଲେ କି। ଏଇସବୁ ଜିନିଷ କିଛି ଏ ବର୍ଷ ବି ଆପଣଙ୍କର ଲସ୍ ହେଇଛି, ଆର ବର୍ଷ ବି ଆପଣ ଦୁଃଖ ବି କରିପାରନ୍ତି। ଆର ବର୍ଷ ପାଇଥିଲୁ ତାହେଲେ ଭାଙ୍ଗି ପଡ଼ିବନି ଯେ କି ନାହିଁ ଏ ବର୍ଷ ଆମେ ଚାଷ କରିବାନି, ନାଇଁ ଆର ବର୍ଷଠୁ ବନ୍ଦ କରିଦେବା ବାହାରକୁ ପଳେଇବା, ନାଇଁ ସେଟା ଭୁଲ ଧାରଣା। ଆମେ ଚାଷ କରୁଛେ ମାନେ ଏନି ଟାଇମ୍ ଆମେ ଚାଷ କରିବୁ, ସେ ପିଲାଟି ଦିନ ଆମେ କରୁଥିଲେ ଆଜ୍ଞା, ସେଇ 10-20 ବର୍ଷ ହେଲା ଚାଷ ଯଦି ଆମେ କରିବା, ଚାଷ ଲାଗି ଆମେ ବି ବଞ୍ଚିବା, ଆମ ସାଥିରେ ଆଉ 5 ଜଣ ବଞ୍ଚିବେ, ଏଇଟା ନିଶ୍ଚିନ୍ତ କି ନାହିଁ ମଉସା କହିଲେ। ଠିକ୍ ଅଛି ମଉସା, ଆମେ ଏଇସବୁ ଜିନିଷ ଆମେ ଜାଣିଲେ ଯାଇକି ଚାଷ ବିଷୟରେ, ଚାଷ ବିଷୟରେ ତ ଆମେ ଜାଣିଲେ ବାଇଗଣ କୋବି ଏବଂ ଫୁଲକୋବି କିଭଳି ଭାବରେ ଆମରି ଚାଷୀ ଭାଇ କରିଛନ୍ତି ସେ ବିଷୟରେ ତ ଆମେ ଜାଣିଲେ, କେତେ କ'ଣ ଖର୍ଚ୍ଚ ଆସୁଛି ମାର୍କେଟ, ତାଙ୍କର ତ ମାର୍କେଟ ଲିଙ୍କ ଅଛି, ମାର୍କେଟରେ ବି ଆରାମରେ ଦେଇଦେଉଛନ୍ତି ସବୁ। ଏସବୁ ବିଷୟରେ ତ ଆମେ ଦେଖିଲେ ଏବେ ମଉସାଙ୍କଠୁ ବିଦାୟ ନେବା। ମଉସା ନମସ୍କାର, ମୁଁ ରହିଲି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନ୍ଟାକୁ ନିଶ୍ଚିତ ଦବେଇବେ, ଏବଂ ମୁଁ ରହିଲି, ନମସ୍କାର।